ନମସ୍କାର। ଅଙ୍କୁରାୟନ ଶୀଘ୍ର ଚାଲିଗଲା ସେହି 3 ଦିନ, କିନ୍ତୁ ଛାଡ଼ିଦେଇ ହୃଦୟ ଭିତରେ ଅନେକ ସ୍ମୃତି, ଅନେକ ଅନୁଭୂତି। ପାଇକା ପଠାର ପବିତ୍ର ମାଟିରେ ଏ ବର୍ଷର ଅଙ୍କୁରାୟନ 3 ଦିନର ସଫଳ ଯାତ୍ରା ଆଜି ସମାପ୍ତ ହୋଇଗଲା। ଦେଖିଲୁ କୁନି କୁନି ମନରେ ସଂକଳ୍ପର ଆଲୋକ, ଶୁଣିଲୁ ଶିଷ୍ଟାଚାର ଭିତରେ ଗଢ଼ି ଉଠିଥିବା ଚରିତ୍ରର ସ୍ୱର। ଏହି 3 ଦିନ କେବଳ ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏହା ଥିଲା ଶିଖିବାର, ଗଢ଼ିବାର ଓ ନିଜକୁ ଚିହ୍ନିବାର ଗୋଟେ ଜୀବନ୍ତ ଅନୁଭୂତି। ପ୍ରଭାତର ଶଙ୍ଖଧ୍ୱନି, ଶାରୀରିକ ଅଭ୍ୟାସ, ଶୃଙ୍ଖଳା, ଜ୍ଞାନ ସତ୍ରର ଗମ୍ଭୀର ଚିନ୍ତନ, ଗୀତ, ଖେଳ, କଳା, ସେବା ଭାବ, ସମନ୍ୱୟ, ସବୁକିଛି ମିଶି ଗଢ଼ିଦେଲା ଏକ ଅସାଧାରଣ ଅନୁଭୂତି। ଆଜି ସେହି କୁନି ପିଲାଙ୍କୁ ଛାଡ଼ିଯିବା ଆମ ପାଇଁ ସହଜ ଯାତ୍ରା ନଥିଲା। ଦୂରରେ ରହି ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ହୃଦୟକୁ ଭାରି କରିଦେଉଛି। କିନ୍ତୁ ଏହି କଷ୍ଟ ଭିତରେ ଲୁଚି ରହିଛି ଗର୍ବ ଓ ଆଶା, କାରଣ ଏ 3 ଦିନ ଆମକୁ ଦେଇଗଲା ଭରସା, ଭାରତର ଆଗାମୀ ଯୁବ ନେତୃତ୍ୱଙ୍କୁ। ଆଜି ଅଙ୍କୁରାୟନ ସମାପ୍ତ ହୋଇଗଲା, କିନ୍ତୁ ତାହାର ପ୍ରଭାବ ହୃଦୟରେ ଜାରି ରହିବ। ଅପେକ୍ଷା ରହିଲା 2026 ପାଇଁ, ପୁଣି ସେଇ ପାଇକା ପଠା, ପୁଣି ସେଇ ହସ, ପୁଣି ସେଇ ସଂକଳ୍ପକୁ। ଅଙ୍କୁରାୟନ ସମୟରେ ଛୋଟ, କିନ୍ତୁ ପ୍ରଭାବରେ ଅସୀମ। ପାଇକା ପଠାର ପବିତ୍ର ମାଟିରୁ ଆଜି ବି ଗଢ଼ି ଉଠୁଛି ଦେଶପ୍ରେମ, ଚରିତ୍ରବାନ ଆଗାମୀ ପିଢ଼ିକୁ। ଏହି ସଂକଳ୍ପ ଓ ସ୍ମରଣୀୟ ହୃଦୟର ଗଭୀରତାକୁ ଧନ୍ୟବାଦ ସେହି ସମସ୍ତ ବନ୍ଧୁ ସଂଗଠନକୁ, ଯେଉଁମାନେ ନିଜ ସମୟ, ଶ୍ରମ ଓ ସମର୍ପଣକୁ ନିର୍ଲୋଭ ଭାବରେ ଦେଇଛନ୍ତି, ଏ ଯାତ୍ରାକୁ ଜୀବନ୍ତ କରିଛନ୍ତି। ମଞ୍ଚରେ ନଥାଇ ପରଦା ପଛରେ ରହି ଯେଉଁମାନେ ଦିନରାତି ନୀରବରେ କାମ କରିଛନ୍ତି, ସେମାନେ ହିଁ ଏହି ସଫଳ ଯାତ୍ରାର ସତ୍ୟନାୟକ। ଆପଣମାନଙ୍କ ସଂଘର୍ଷ, ଶୃଙ୍ଖଳା ଓ ସଂକଳ୍ପ ଯୋଗୁଁ ଆଜି ଅଙ୍କୁରାୟନ କେବଳ ଗୋଟେ କାର୍ଯ୍ୟକ୍ରମ ନୁହେଁ, ବରଂ ଗୋଟେ ଆନନ୍ଦର ଯାତ୍ରା ହୋଇପାରିଛି। ଆଶା ରହିଲା ଏ ଯାତ୍ରା ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ, ଆଉ ଅଧିକ ଜୀବନ୍ତ ହେବ। ଏହି ମଞ୍ଚ ଅଙ୍କୁରାୟନ, ସଂକଳ୍ପ ମାଟିରୁ ସ୍ୱପ୍ନ ଆକାଶ ପର୍ଯ୍ୟନ୍ତ। ଧନ୍ୟବାଦ।